ହାଇ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍ ଷ୍ଟାର୍ଟ ହଉଛି ମୋ ଗେଲି ପୁତୁଲୁ ପାଖରୁ। ସିଏ ଟିକେ ସକାଳୁ ଆସିକି ମୋ ପାଖରେ ସଦାବେଳେ ଏମିତି ଗେଲି ହୁଏ। ତାପରେ ବସି ଭାବିଲି, ଖାଇବି କ'ଣ? ଆରେ ଆରେ, ଭାବିଲି ଟିକେ ଆଜି କାହିଁ ଇଚ୍ଛା ହଉଛି ଇପି ଖାଇବାକୁ। ଆସନ୍ତୁ, ଇପି ମ୍ୟାଗି ବନେଇବା। ବନେଇକି ଚଟାପଟ ଜଲ୍ଦି ଜଲ୍ଦି ବନେଇକି, ଭୋକ ଲାଗୁଥିବାରୁ ଜଲ୍ଦି ଜଲ୍ଦି ମୁଁ ଇପି ଖାଇଦେଲି। ତାପରେ ଖାଉ ଖାଉ ଭାବିଲି, ଆରେ ମାମା ମୋର କୁଆଡ଼େ ଗଲା? ଦେଖିଲା ବେଳକୁ ଏଠି ତୁଳସୀ ପତ୍ର ଛିଣ୍ଡଉଛି ପୂଜା ପାଇଁ। ଆଲୋ ଆଲୋ, ମା ଯୁଆଡ଼େ ଛୁଆ ସିଆଡ଼େ ପରା। ଦେଖନ୍ତୁ ଦେଖନ୍ତୁ, ମୋ ପୁତୁଲୁ କେମିତି ମୋ ମାମା ପୂଜା କଲା ବେଳେ ତାକୁ ଯାଇକି ହଇରାଣ କରୁଛି। ସିଏ ଆକ୍ଚୁଆଲି ତାକୁ ତ ଠାକୁର ଘର ନା ବହୁତ ପସନ୍ଦ। ଅନ୍ୟମାନଙ୍କୁ ଦେଖିଛି, କିନ୍ତୁ ମୋ ଗେଲି ଅଲଗା ପ୍ରକାର। ଆସନ୍ତୁ, ଆମ ଠାକୁରଙ୍କୁ ଦର୍ଶନ କରିବେ ଆପଣମାନେ। ଆପଣ ବି କ'ଣ ମୋ ମାମା ପରି ଏମିତି ସୁନ୍ଦର ଭାବରେ ଠାକୁର ପୂଜା କରନ୍ତି କି? ନିହାତି କମେଣ୍ଟରେ ଜଣେଇବେ। ତାପରେ ଦେଖି ସାରିଲା ପରେ, ଆରେ ଆମ ଗଛରେ ତ ବହୁତ ସାରା ଭେଣ୍ଡି ହେଇଥିଲା। ଭାବିକି ଗଲା ବେଳକୁ ଜମାରୁ ଦିଟା ହିଁ ମିଳିଲା। କିନ୍ତୁ ସେ ଛୋଟ ଛୋଟ ଯାଉ, ଗଛ ତ ଲଗେଇଛି ମାନେ ସେ ଖୁସି ତ ଅଲଗା ପ୍ରକାର ଥାଏ ନା। ତାପରେ ଖୁସିରେ ଯାଇକି ଦିଟା ଭେଣ୍ଡି ଆଣିକି ତୋଳିକି ନେଇକି ପଳେଇ ଆସିଲି ଖୁସି ଖୁସିରେ। ଦେଖନ୍ତୁ, ଜମା ଦିଟା ଭେଣ୍ଡି ହିଁ ମିଳିଲା। ତାପରେ ମୋ ବାପା କେତେ କଷ୍ଟ କରି ଶାଗ ଲଗେଇଛନ୍ତି। ସେ ଶାଗ ହେଉଛି କୋଶିଳା ଶାଗ, ଧନିଆ ପତ୍ର। ତାପରେ ଆଗକୁ ଗଲା ବେଳକୁ କିନ୍ତୁ ଜହ୍ନି ଗଛରେ, କାକୁଡ଼ି ଗଛରେ କିଛି ବି ଫଳି ନଥିଲା। ସେଇଠି ମନ ଦୁଃଖ କରିକି ପଳେଇ ଆସିଲି। ରହିଲି, ଜୟ ଜଗନ୍ନାଥ।